সমানে কথাটা বুঝছুনি এই দেখ মোর মায়া মমতা নাই মু যা কହୁଛି ସେ କର ସମ୍ପତ୍ତି ମୋ ନାଁରେ କରିଦେ ତା ନହେଲେ ଦେଖୁଛୁ ନା ଏଇଟା ମୁଁ ଏ ଛେଳି କାଟିଲା ବେଳେ ତ ବେକଟାକୁ କାଟିଦେବି ମାରିଆ ତୁ ମତେ ମାରିଦେବୁ ଆଉ ମାରିଦେବି ହେଇକି ତ ଥିବୁ ଘରେ ନାତି ମେଡିକାଲରେ ଆଉ ସେ ଘର ଭିତରେ ସେ ଲେଙ୍ଗେରାଟା ଅଛି ଏଇ ସତ କହୁଛି ମା ଏଇ ସେ ଯଦି ପ୍ରତିବାଦ କରେ ମୁଁ ତାକୁ ମାରିଦେବି ହେଲେ ସମ୍ମାନ ସେ ସିନ୍ଧୁ ଘର ଚାବିଟା ମୋର ଦରକାର ସେ ସୁଦର୍ଶ ତୁ କେବେ ବି ପାଇବୁନି ମାରିଆ ଥପ୍ପା ତା ପୂର୍ବରୁ ଆମ ଖାନଦାନୀ ବନ୍ଧୁକରେ ମୁଁ ତମକୁ ଶେଷ କରିଦେବି ଶେଷ କରିଦେବି ତତେ ମୁଁ ଆଇ ମୋର ଭୁଲ ହେଇଛି ମୋତେ ଚାଟି ନାଇଁ ଆଚ୍ଛା ନାଇଁ ଏଇଟାକୁ ଛାଡ଼ ନା ମୋରି ଆଖି ସାମ୍ନାରେ ଏଇଟାକୁ ଶେଷ କରିବି ଶେଷ କରିଦେବି ମୁଁ କିନ୍ତୁ ମାଣିଆ ଥପ୍ପାକୁ ନୁହଁ ତମକୁ Laka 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 laka. अर्जुन Ayya. Ayya. ମୋ ପୁଅ ଆଚ୍ଛା Ayya mai. Siddhartha chire. Ati pilan kari ame goro bhitor bosichu to ସବୁ ଯାକ ସମ୍ପତ୍ତି ସେ ଟ୍ରକରେ ଲୋଡ କରି ଆମେ ନେଇଛୁ 25 ବର୍ଷ ହେଲା ଏଇଥିପାଇଁ ମୁଁ ଏ ଘରେ ପଡ଼ି ରହିଥିଲି 25 ବର୍ଷ ହେଲା ଏଇ ମହେନ୍ଦ୍ର ମୁହୂର୍ତ୍ତକୁ ମୁଁ ଅପେକ୍ଷା କରିଥିଲି ତୋ ପୁଅକୁ ମୁଁ ମାରିଛି ବର୍ଷା ଆଉ ମେଘର ବାପାକୁ ମୁଁ ମାରିଛି ଆଉ ଆଜି ତତେ ବି ମୁଁ ମାରିବି ଅଧା ବିକଳାଙ୍ଗ ପିଲାଟା ଭାଜି ରାସ୍ତା କଡ଼ରୁ ନେଇ ଆସି ତତେ ମୋ ଘରେ ମୋ ବଡ଼ ପୁଅର ସମ୍ମାନ ଦେଇ ରଖିଥିଲି ତା ଶେଷ ପରିଣତି କ'ଣ ଏଇଆ ଇଏ କିରଣ କହୁଛି ବିକଳଙ୍କ କିଏ ନା ବିକଳଙ୍କ ଭଲ ମଣିଷ କିଏ ଦେଖିବୁ କିଏ ଦେଖ ଏଟା ଭଲ ମଣିଷ ଅଛି ଭଲ ମଣିଷ ବିକଳାଙ୍ଗ ନୁହଁ ବିକଳାଙ୍ଗ ନୁହଁ ବୋଲି ଶେଷ ସାମ୍ବାଦିକ ଅଭିଷେକ ଚୌଧୁରୀଟା ଦେଖିଦେଇଥିଲା କାଳେ ମୋ ନାଁରେ ପେପରରେ ଲେଖିଦେବ ସେଥିପାଇଁ ମୁଁ ତାକୁ କ'ଣ ଖାଲି ହସୁଛ ଆ କାମଟା ସିଏ ସାରିବ ନା ଗୋଟେ କାମ କର ଓହୋ ଏଇ ଗୋଟେ କାମ କର ମୁଁ ସେପଟେ ଯାଉଛି ସେ ଚିନ୍ତୁଙ୍କ ଘରର ତାଲା ବାଙ୍କି ମୁଁ ଟ୍ରକରେ ସବୁ ଲୋଟ କରୁଛି ହେଲା ଠିକ ଅଛି ତମେ କାମ ସାର ହେଇଠି ସିସି କ୍ୟାମେରା ତାର କାଟି ଦେଇଛି ଫଟୋ ଉଠିବନି କି ଭିଡ଼ିଓ ହବନି ହେଲା ଆଇୟୁ କ'ଣ କରିବ ରେ ଏତେ ମାରିବ ଯେ ଆଟା ଦୌକିନା ସାଉଣ୍ଡ ଲୋକ ଉଠିଯିବେ ହେଇଠି ଏଇଟା ମତେ ଦିଅ ଏଇଟାକୁ ଧର ହେଇଠି ଛେଳି କାଟିଲା ଭଳିଆ ବୁଢ଼ୀର ବେକରେ